ସାଙ୍ଗ ମାନେ ମୁଁ ଚନ୍ଦନ ଆସିଯାଇଛି ଆପଣମାନଙ୍କୁ ମ୍ୟୁଜିକ୍ ଦେଖାଇବା ପାଇଁ। ତ ଚାଲନ୍ତୁ ଆଜି ମ୍ୟୁଜିକ୍ ଦେଖିବା ପୂର୍ବରୁ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଆସନ୍ତା କାଲି ରବିବାର ମୁଁ ରବିବାର କାଲି ଯେଉଁ ଭିଡ଼ିଓଟି ତିଆରି କରିବି ସେ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ରଖିବି। ଆପଣ ସେ କୋଶ୍ଚିନ୍ର ଆନ୍ସର୍ ଠିକ୍ ଭାବରେ ଯଦି କମେଣ୍ଟରେ ଫାଷ୍ଟ କମେଣ୍ଟ ମୋତେ ପହଞ୍ଚାଇବେ ତାହେଲେ ଆପଣମାନଙ୍କ ପାଇଁ ଯେଉଁ ପ୍ରାଇଜ୍ ପ୍ରୋଗ୍ରାମ୍ଟି ରଖିଛି ଆପଣମାନଙ୍କୁ କାଲି ତ ମୁଁ ଜଣେଇ ଦେଇଥିଲି। ତାହେଲେ ଠିକ୍ ଅଛି ସାଙ୍ଗମାନେ, କାଲି ପାଇଁ ଆପଣମାନେ ରେଡ଼ି ହୋଇ ହୁଅନ୍ତୁ। ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ବା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇବେ। ତ ଚାଲନ୍ତୁ ସାଙ୍ଗମାନେ ଆଜି ଆରମ୍ଭ କରୁଛି ଆଜିର ମ୍ୟୁଜିକ୍। କି ସୁନ୍ଦର ମ୍ୟୁଜିକ୍ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଆଣିଛି, ଦେଖନ୍ତୁ ପସନ୍ଦ ଲାଗିବ କି ନାହିଁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦୁଇଟି ଛଡ଼ି ମୁଁ ଧରିଛି ହେଲା, ତା ଦେହରେ ଫିତା ଲାଗିଛି, ଦେଖନ୍ତୁ ଏଇଟା ଲାଗିଛି। ମୁଁ କ'ଣ କରିବି ନା ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ କି ସୁନ୍ଦର, କ୍ୟାମେରାମ୍ୟାନ୍ ପୁରା ଫୋକସ୍ ଦେବ। ମୁଁ ବର୍ତ୍ତମାନ କ'ଣ କରିବି ନା ଏଇଟାକୁ ପୁରା ଏପଟଟାକୁ ମୁଁ ଯେତେବେଳେ ଏରକମ୍ ଟାଣିଲି ଏପଟଟା, ଏପଟ ଦେଖନ୍ତୁ ସେଭଳି ଭାବରେ ଉପରକୁ ଆସିଲା, ଇଏ ଦେଖନ୍ତୁ ଦେଖୁଛନ୍ତି। ତ ଆପଣମାନେ ନିଶ୍ଚୟ କହିବେ କ'ଣ ନା ଏଠି ଏହାର କନେକ୍ସନ୍ ରହିଛି, ଏପଟୁ ଯାଇଛି ଏପଟୁ କନେକ୍ସନ୍ ହେଇଛି, ତେଣୁ ଏଇଟା ଏଭଳି କାର୍ଯ୍ୟ କରୁଛି। ତ ତାହେଲେ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କି ସୁନ୍ଦର ମ୍ୟୁଜିକ୍, ଦେଖନ୍ତୁ ଦେଖନ୍ତୁ ଆପଣଙ୍କ ଆଗରେ ଏ ଦେଖନ୍ତୁ କ୍ୟାମେରାମ୍ୟାନ୍ ପୁରା ପକାଇ ଦେବେ, ଦେଖନ୍ତୁ ଏଠି କୌଣସି କନେକ୍ସନ୍ ନାହିଁ, ଦେଖନ୍ତୁ କୌଣସି କନେକ୍ସନ୍ ଏଠି ନାହିଁ, ତଥାପି ଦେଖନ୍ତୁ ଇଏ ଚାଲୁଛି, ଦେଖୁଛନ୍ତି ଭାଇମାନେ ଇଏ ଦେଖନ୍ତୁ ଚାଲୁଛି। ତ ଆପଣମାନଙ୍କ ମନରେ ଏବେ ବି ପ୍ରଶ୍ନ ଉଠୁଥିବ ଯେ ଇଏ ମ୍ୟୁଜିସିଆନ୍ କ'ଣ କରିଛି ନା ଏଠି ବୋଧେ କନେକ୍ସନ୍ଟା ମୂଳ ଏ ଲାଷ୍ଟ ମୁଁ ପଟେ କନେକ୍ସନ୍ ରଖୁଛି। ତ ଦେଖନ୍ତୁ ସାଙ୍ଗମାନେ ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ଦୁଇଟି ଅଲଗା, ସମ୍ପୂର୍ଣ୍ଣ ଅଲଗା, କୌଣସି କନେକ୍ସନ୍ ୟା ଦେହରେ ନାହିଁ, ଇଏ ଦେଖୁଛନ୍ତି ଦେଖୁଛନ୍ତି ଫେର ଦେଖନ୍ତୁ, ଇଏ ଦେଖନ୍ତୁ ଦେଖୁଛନ୍ତି ଦେଖୁଛନ୍ତି ଏପଟେ ନଜର କରନ୍ତୁ, ଆଉ ଗୋଟିଏ କଥା ନଜର କରନ୍ତୁ, ବର୍ତ୍ତମାନ ମୋ କାନ ଟିକେ ମୁଁ ମୋଡ଼ିବାକୁ ଯାଉଛି, ଇଏ ଦେଖନ୍ତୁ ଇଏ ଦେଖନ୍ତୁ ରେଡ଼ି ୱାନ୍ ଆଣ୍ଡ ଥ୍ରୀ, ଇଏ ଦେଖନ୍ତୁ ଦେଖିଲେ ଦେଖିଲେ ଭାଇମାନେ କି ସୁନ୍ଦର ମ୍ୟୁଜିକ୍। ତ ଆଜି ମ୍ୟୁଜିକ୍ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ପସନ୍ଦ ଲାଗିଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଯଦି ସବସ୍କ୍ରାଇବ୍ ନ କରିବେ ତାହେଲେ ଆପଣ ଏଇ ଯେଉଁ ପ୍ରଶ୍ନ ଉତ୍ତରର ଖେଳଟି ଖେଳିପାରିବେ ନାହିଁ, କାହିଁକି ନା ଆପଣ ଜାଣିପାରିବେ ନାହିଁ ନା ମୁଁ କେତେବେଳେ ଭିଡ଼ିଓଟି ଡାଉନଲୋଡ଼୍ କଲି ଅପଲୋଡ଼୍ କଲି ଆପଣମାନଙ୍କ ପାଇଁ। ତ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ସୁବିଧା ହେବ। ତ ଠିକ୍ ଅଛି ଭାଇ, ଆଜି ପାଇଁ ଏତିକି ରହୁଛି, ନମସ୍କାର।